ଆଡ଼ମ୍ବର ବନାମ ମାନସିକ ଆଡ଼ମ୍ବର। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 24 ଅଗଷ୍ଟ 1980 ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଛି ଜନୈକ ରାଜ୍ୟପାଳ ତାଙ୍କ ପାଇଁ ଉଦ୍ଦିଷ୍ଟ ବିଶାଳ ହର୍ମ୍ୟରେ ରହିବାକୁ ନାପସନ୍ଦ କଲେ। ଗରିବ ଦେଶରେ ଏଡ଼େ ଆଡ଼ମ୍ବରରେ ରହିବାକୁ ତାଙ୍କୁ ସୁଖ ଲାଗିବ ନାହିଁ। ସେ ତ୍ୟାଗର ଏକ ଦୃଷ୍ଟାନ୍ତ ରଖିବାକୁ ଚାହିଁଲେ। ସେ ହର୍ମ୍ୟ ପ୍ରସ୍ତୁତ ହୋଇଥିଲା ଇଂରେଜ ଅମଳରେ। ଏକଦା ଭାରତର ଗଭର୍ଣ୍ଣର ଜେନେରାଲ ସେ ପ୍ରାସାଦରେ ରହୁଥିଲେ। କୋଠାଭାଡ଼ି ଜାକଜମକ ଜରିଆରେ ଭାରତବାସୀଙ୍କ ମନରେ ଭୟ ମିଶ୍ରିତ ବିସ୍ମୟ ସୃଷ୍ଟି କରିବା ପ୍ରଥମରୁ ହିଁ ବ୍ରିଟିଶ ଶାସନର ଅନ୍ୟତମ ନୀତି ରୂପେ ଗୃହୀତ ହୋଇଥିଲା। ଗୋଟିଏ ଦୋକାନ ଘରେ ବସି ଭାରତ ଶାସନ କରିବା ଚଳିବ ନାହିଁ, ରାଜକୀୟ ଢଙ୍ଗରେ ଆମକୁ ବ୍ୟବହାର କରିବାକୁ ହେବ। ଲୋଡ଼ା ଗୋଟାଏ ପ୍ରାସାଦ, ଏକଥା ଲର୍ଡ଼ ୱେଲସଲି ଲେଖିଥିଲେ 18ଶ ଶତାବ୍ଦୀର ଶେଷ ବର୍ଷ। ତାଙ୍କର ଏହି ମନ୍ତବ୍ୟକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଚୁର ମୂଲ୍ୟ ଦେଉଥିଲେ। ଆଜି ରାଜଭବନ ନାମରେ ପରିଚିତ ସେ ହର୍ମ୍ୟ ତିଆରି ପରେ ପରେ ଆରମ୍ଭ ହୋଇଥିଲା। 6 ଏକର ପରିମିତ ଉଦ୍ୟାନଭୂମିର କେନ୍ଦ୍ରରେ ସେ ପ୍ରାସାଦ ଏକ ବିଶେଷ ଦ୍ରଷ୍ଟବ୍ୟ ବସ୍ତୁ। ସେ ଯାହା ହେଉ, ରାଜ୍ୟପାଳ ତାଙ୍କ ସୌଭାଗ୍ୟର କିୟଦଂଶ ତ୍ୟାଗ କରିବାକୁ ଦୃଢ଼ ପରିକର ହୁଅନ୍ତେ ପରିସର ଭିତରେ ବହୁ ଅର୍ଥ ବ୍ୟୟରେ ଏକ ବାଙ୍ଗ୍ଲୋ ନିର୍ମାଣ କରାଗଲା। ସାମ୍ବାଦିକମାନେ ଦଳ ଦଳ ହୋଇ ଯାଇ ମୂଳ ହର୍ମ୍ୟର ବିଶାଳତା ସହିତ ସେ ବାଙ୍ଗ୍ଲୋର କ୍ଷୁଦ୍ରତା ତୁଳନା କରି ରାଜ୍ୟପାଳଙ୍କ ତ୍ୟାଗର ଆକାର ଓ ପରିମାଣ ନିରୂପଣ କରୁଛନ୍ତି। ଭଦ୍ରଲୋକ ବର୍ତ୍ତମାନ ତୃପ୍ତ। ଏହି ଜାତୀୟ ଏକ ତ୍ୟାଗର ଦୃଷ୍ଟାନ୍ତ କେତେ ବର୍ଷ ତଳେ ଦେଖିବାକୁ ପାଇଥିଲି। କୌଣସି ଏକ ନଗରୀରେ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହେଉଥିଲା। ନିମନ୍ତ୍ରିତ ହୋଇ ଯେଉଁ କେତେଜଣ ଯାଇଥିଲୁ, ତହି ଭିତରେ ଥିଲେ ତାଙ୍କ ରାଜ୍ୟର ଗାନ୍ଧୀବାଦୀ ଭାବରେ ପରିଚିତ ଜଣେ ଦର୍ଶନବିତ୍ ଲେଖକ। ଜଳାଶୟ କୂଳରେ ଗୋଟିଏ ସୁନ୍ଦର ହୋଟେଲର ବହୁଳାଂଶ ଆମ ନିମନ୍ତ୍ରିତ ବର୍ଗଙ୍କ ସକାଶେ ଅଭ୍ୟର୍ଥନା ସମିତି ରିଜର୍ଭ ରଖିଥିଲେ। ପରିଷ୍କାର ପରିଚ୍ଛନ୍ନ ପରିବେଶ, ରୁଚିପୂର୍ଣ୍ଣ ସାଜସଜ୍ଜାରେ ସମୃଦ୍ଧ, କହିବା ବାହୁଲ୍ୟ ସମସ୍ତଙ୍କୁ ମିଳିଥିଲା ଗୋଟିଏ ଗୋଟିଏ ସ୍ୱତନ୍ତ୍ର କୋଠରୀ। ନିର୍ଦ୍ଦିଷ୍ଟ ସମୟରେ ଗାଡ଼ିଟିଏ ଆସି ଅତିଥିମାନଙ୍କୁ ସଭାସ୍ଥଳକୁ ନେଇଯାଉଥାଏ, ପୁଣି ଆଣି ଛାଡ଼ିଯାଉଥାଏ। ସନ୍ଧ୍ୟାବେଳେ ଦାର୍ଶନିକ ମୋତେ ପଚାରିଲେ ଗୋଟିଏ ଗୋଟିଏ କୋଠରୀର ଭଡ଼ା କେତେ, କହିପାରିବି ନାହିଁ। ମୋତେ ବଡ଼ ଅସୁବିଧା ଲାଗୁଛି, ଏଭଳି ବିଳାସରେ ରହିବାକୁ ମୁଁ ପସନ୍ଦ କରେ ନାହିଁ। ସ୍ୱେଚ୍ଛାସେବକମାନେ ଆସିଲେ ମୋତେ କୌଣସି ଛୋଟିଆ ହୋଟେଲକୁ ନେଇଯିବାକୁ କହିବି, ସେ ଗମ୍ଭୀର ଭାବରେ ଜଣାଇଲେ। ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲି, ପ୍ରଥମେ ବଙ୍କା ଭାଷାରେ, ତାପରେ ସଳଖ ଭାବରେ। ସେ ଉତ୍ସବର ଏହି ପର୍ଯ୍ୟାୟରେ ସ୍ୱେଚ୍ଛାସେବକମାନଙ୍କୁ ହଇରାଣ ନ କରିବା ଭଲ, ସେମାନେ ବହୁତ ବ୍ୟସ୍ତ ରହୁଛନ୍ତି। ତା ଛଡ଼ା ତାଙ୍କର ଏହି ତ୍ୟାଗ ମନୋଭାବ ଅନ୍ୟ ଅତିଥିମାନଙ୍କୁ ମାନସିକ ଅସ୍ୱସ୍ତି ଦେଇପାରେ। ନା ନା, ନିରାଡ଼ମ୍ବର ଜୀବନଯାପନ ମୋର ଆଦର୍ଶ, ସେ ରୋକ୍ଠକ୍ ମୋତେ ଶୁଣାଇଦେଲେ। ଆପଣଙ୍କୁ ସେ ଆଦର୍ଶରୁ ବିଚ୍ୟୁତ କରିବାକୁ କିଏ କାହିଁକି ଚେଷ୍ଟା କରିବ? ଆପଣ ଏଠାରୁ ଯାଇ ନିରାଡ଼ମ୍ବର ଭାବରେ ହିଁ ରୁହନ୍ତୁ। ଏଠାରେ ଯେତିକି ସମୟ ରହିବେ ସେତିକି ସମୟ ଏଠାକାର ତଥାକଥିତ ଆଡ଼ମ୍ବର ପ୍ରତି ଆଖି ବୁଜି ଦିଅନ୍ତୁ। ଆପଣ ଆଡ଼ମ୍ବର ଉପଭୋଗ ନ କଲେ ହେଲା। ଅପେକ୍ଷାକୃତ ଅଧିକ କଥାରେ ଏତକ କହିଲି। ନା ନା, ସେମାନେ ବୁଝିବା ଉଚିତ, ଏମିତି ଆଡ଼ମ୍ବରରେ ଟଙ୍କା ଖର୍ଚ୍ଚ କରିବାର ମାନେ ହୁଏ ନା। ମୁଁ ସେମାନଙ୍କୁ ଜରୁର କହିବି ଏବଂ ଏଠାରୁ ଚାଲିଯିବି, ସେ ଅଧିକ ରୋକ୍ଠୋକ୍ ଭାବରେ କହିଲେ। ଭାବୁଥିଲି ତାଙ୍କୁ ରୋକ୍ଠୋକ୍ ଶୁଣାଇଦେବି। ତାଙ୍କର ଏଭଳି ଜିଦି ଏକ ମାନସିକ ଆଡ଼ମ୍ବର ଛଡ଼ା ଆଉ କିଛି ନୁହେଁ, କିନ୍ତୁ ଚୁପ୍ ରହିଥିଲି। ସେ ଥିଲେ ବୟସ୍କ। ଉତ୍ସବର ଦ୍ୱିତୀୟ ଦିନ
ଦାର୍ଶନିକ ସ୍ୱେଚ୍ଛାସେବୀମାନଙ୍କୁ ଜଣାଇଦେଲେ କି ସେ କୌଣସି କମ୍ ଭଡ଼ାର ହୋଟେଲକୁ ଯିବା ସକାଶେ ବିବେକର ତାଗ୍ଦା ଅନୁଭବ କରୁଛନ୍ତି। ସ୍ୱେଚ୍ଛାସେବକମାନେ ଇତସ୍ତତ ହେଲେ। ତୃତୀୟ ଦିନ ଦାର୍ଶନିକ ବିରକ୍ତିପୂର୍ଣ୍ଣ କଣ୍ଠରେ ହିଁ ସେମାନଙ୍କ ଆଗରେ ତାଙ୍କ ଦାବି ପେଶ କଲେ। ଆଜ୍ଞା, ଆମେ ଖୋଜୁଛୁ, କିନ୍ତୁ ହୋଟେଲମାନଙ୍କରେ ବହୁତ ଭିଡ଼। ସେମାନେ ଜଣାଇଲେ, ସେମାନେ ନିଜ ନିଜ ବିରକ୍ତି ଚାପି କଥା କହୁଥିଲେ। ଆଉ ମାତ୍ର ଏକ ରାତ୍ର ପରେ ଉତ୍ସବ ଶେଷ ହେବ। ସେତିକି ସମୟ ପାଇଁ ଦାର୍ଶନିକ ସଭାସ୍ଥଳୀଠୁ 4 ମାଇଲ ଦୂରବର୍ତ୍ତୀ ଗୋଟିଏ ହୋଟେଲକୁ ବୁହା ହୋଇଗଲେ। ବିଦାୟ ବେଳେ ତାଙ୍କ ମୁହଁରେ ଫୁଟିଥାଏ ବେଶ ଦେଖିହେଲା ଭଳି ଆତ୍ମତୃପ୍ତି। ତାଙ୍କ ପୁରୁଣା କୋଠରୀ 4 ଦିନ ସକାଶେ ରିଜର୍ଭ ହୋଇଥିଲା। ଚତୁର୍ଥ ଦିନ ପାଇଁ ଅଭ୍ୟର୍ଥନା ସମିତିକୁ ସେ କୋଠରୀ ପାଇଁ ତଥା ଦୂରବର୍ତ୍ତୀ ଶସ୍ତା କୋଠରୀ ପାଇଁ ଭଡ଼ା ଗଣିବାକୁ ପଡ଼ିଲା। ସେତିକି ନୁହେଁ, ଆମ ସମସ୍ତଙ୍କ ସକାଶେ ଗୋଟିଏ ଗାଡ଼ି ହିଁ ଥିଲା ଯଥେଷ୍ଟ। ତାଙ୍କୁ 4 ମାଇଲ ଦୂରରୁ ନେବା ଆଣିବା ପାଇଁ ସମିତିକୁ ଗୋଟିଏ ଟ୍ୟାକ୍ସି ଭଡ଼ା କରିବାକୁ ପଡ଼ିଲା। ତ୍ୟାଗ ନାମରେ ଏଭଳି ମାନସିକ ଆଡ଼ମ୍ବର ଭାରତର ଅନ୍ୟତମ ବ୍ୟାଧି। ରାଜ୍ୟପାଳ କେଇ ବର୍ଷ ପାଇଁ ବଡ଼ ହର୍ମ୍ୟରେ ରହିଥିଲେ କାହାର କିଛି କ୍ଷତି ହୋଇନଥାନ୍ତା। ପ୍ରତ୍ୟେକ ମଣିଷ ବାସ କରେ ବସ୍ତୁତଃ ନିଜ କଳେବର ଭିତରେ। ତେବେ ଏ ଗରିବ ଦେଶରେ ଯେଉଁ ସବୁ ସରକାରୀ କୋଠାବାଡ଼ି ତିଆରି ହେଉଛି ଓ ହେବ, ସେ ଦିଗରେ ମିତବ୍ୟୟ ଆବଶ୍ୟକ। ଯେଉଁ ସବୁ କୋଠା ଇତିହାସର ଅବଦାନ ଏବଂ ଯାହାକୁ ଯେକୌଣସି ମତେ ସାଇତିବାକୁ ପଡ଼ିବ, ତା ପ୍ରତି ଅଭିମାନ କରି ଲାଭ ନାହିଁ। ରାଜ୍ୟପାଳ ନ ରହିଲେ ବି ଘରଟି ରହିବ। ହୁଏତ ସେ ଘରକୁ ଗୋଟାଏ କୃତ୍ରିମ ଅନୁଷ୍ଠାନରେ ପରିଣତ କରାହେବ।